ପାକିସ୍ତାନରେ ଘୋର ଆର୍ଥିକ ସଙ୍କଟ। ବଡ଼ ଧରଣର ଖର୍ଚ୍ଚ କାଟର ଘୋଷଣା କରିଛନ୍ତି ସରକାର। ବିଦ୍ୟୁତ ବ୍ୟବହାର ହ୍ରାସ ପାଇଁ ବନ୍ଦ ରହିବ ଶକ୍ତି ଅପଚୟ କରୁଥିବା ଲାଇଟ୍ ଫ୍ୟାନ। ଜଟିଳ ପରିସ୍ଥିତି ଦେଇ ଗତି କରୁଛି ପଡ଼ୋଶୀ ଦେଶ ପାକିସ୍ତାନ। ଶ୍ରୀଲଙ୍କା ଭଳି ସେଠାରେ ମଧ୍ୟ ଆର୍ଥିକ ସଙ୍କଟ ଦେଖାଦେଇଛି। ଏପଟେ ଆର୍ଥିକ ସଙ୍କଟ ଦେଖାଦେଇଥିବା ବେଳେ ସେପଟେ ବିଭିନ୍ନ ସାମଗ୍ରୀର ଦରଦାମ ଆକାଶଛୁଆଁ ହୋଇଯାଇଛି, ଯାହାକୁ ନେଇ ପାକିସ୍ତାନ ସରକାର ବଡ଼ ଧରଣର ଖର୍ଚ୍ଚ କାଟ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଠାକାର ଅର୍ଥନୀତିକୁ ସୁଧାର ସ୍ଥିତିକୁ ଆଣିବାକୁ ହେଲେ ବିଦ୍ୟୁତ୍ ବ୍ୟବହାର ହ୍ରାସ କରାଯିବା ନିତ୍ୟାନ୍ତ ଆବଶ୍ୟକ ବୋଲି ପାକିସ୍ତାନର ଜାତୀୟ ଶକ୍ତି ସଂରକ୍ଷଣ ଯୋଜନା ଏପରି ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ମୁତାବକ ପାକିସ୍ତାନର ବିଭିନ୍ନ ରେଷ୍ଟୁରାଣ୍ଟ, ବିବାହ ମଣ୍ଡପ ରାତି 10ଟା ସୁଦ୍ଧା ବନ୍ଦ ରହିବ। ବିଦ୍ୟୁତ୍ ଅଧିକ ଅପଚୟ କରୁଥିବା ଫ୍ୟାନ୍ ଲାଇଟ୍ଗୁଡ଼ିକ ଜୁଲାଇରୁ ବନ୍ଦ କରିଦିଆଯିବ। ବଜାର ମଧ୍ୟ ରାତି 8ଟାରୁ ବନ୍ଦ ରହିବ। ଷ୍ଟ୍ରିଟ୍ ଲାଇଟ୍କୁ ବିକଳ୍ପ ଭାବେ ବ୍ୟବହାର କରାଯିବ, ଯାହାଦ୍ୱାରା ବିଦ୍ୟୁତ୍ 30% ହ୍ରାସ ପାଇବ। ଏଥିସହ 6,000 କୋଟି ଟଙ୍କା ପାକିସ୍ତାନ ସଞ୍ଚୟ କରିପାରିବ। କମ୍ ଗ୍ୟାସ୍ ଦରକାର ପଡ଼ୁଥିବା କୋନିକାଲ ଗିଜର୍କୁ ପାକିସ୍ତାନ ସରକାର ବର୍ଷକ ଭିତରେ ବାଧ୍ୟତାମୂଳକ କରିବେ। ତୈଳ ଦର ହ୍ରାସ କରିବା ପାଇଁ ବର୍ଷ ଶେଷ ସୁଦ୍ଧା ଇଲେକ୍ଟ୍ରିକ୍ ମୋଟର ସାଇକେଲ ଆରମ୍ଭ କରାଯିବ। ପାକିସ୍ତାନର ଅର୍ଥନୀତିକୁ ସୁଦୃଢ଼ କରିବାକୁ ଏପରି ନିଷ୍ପତ୍ତି ନେଇଛନ୍ତି ପାକିସ୍ତାନ ସରକାର। ଭୟଙ୍କର ବନ୍ୟାକୁ ସାମ୍ନା କରିଥିବା ପାକିସ୍ତାନରେ ପ୍ରାୟ $3200 କ୍ଷତି ହୋଇଛି। ତେବେ ସେମାନଙ୍କ କ୍ଷତିପୂରଣ ପାଇଁ ସରକାର ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରିଥିବାରୁ ବର୍ତ୍ତମାନ ଆର୍ଥିକ ସଙ୍କଟରେ ଫସିଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।